ବର୍ତ୍ତମାନ ତ ଧାନ ରେଜିଷ୍ଟ୍ରେସନ୍ ଚାଲିଛି ଏବଂ 25-26ର ରେଭେନ୍ୟୁ ରସିଦ ହେଲେ ଚଳୁଛି। କିନ୍ତୁ ଆମେ ଯାହା ଦେଖୁଛୁ, କିନ୍ତୁ କିଛି ପ୍ୟାକ୍ସରେ 26-27ର ରେଭେନ୍ୟୁ ରସିଦ ମାଗୁଛନ୍ତି, ଯେନ୍ଟାକି ଅନ୍ୟାୟ। ଆପଣ ସେ ଉପରେ କାଣା ପ୍ରତିକ୍ରିୟା ଦେବେ? ଦେଖନ୍ତୁ, ଏଭଳି ଯେଉଁ ଟାଳଟୁଳ ନୀତି ସମବାୟ ବିଭାଗ ତରଫରୁ ଏସିଏସ୍ ସେକ୍ରେଟାରୀ ମାନେ କରୁଛନ୍ତି ଏବଂ ସେମାନଙ୍କୁ ସେମାନଙ୍କୁ ଆର୍ଆଇ ମାନେ ପ୍ରରୋଚିତ କରୁଛନ୍ତି, ରେଭେନ୍ୟୁ ଷ୍ଟାଫ୍ ତାଙ୍କୁ ବାଧ୍ୟ କରୁଛନ୍ତି, ଏହାକୁ ତୀବ୍ର ନିନ୍ଦା କରୁଛି। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ଲିଡର ହିସାବରେ ମୁଁ ତୀବ୍ର ନିନ୍ଦା କରୁଛି। ସିଧାସଳଖ ନିୟମ ଅଛି। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଅଗଷ୍ଟ ମାସ। ଅଗଷ୍ଟ ମାସରେ 25-26ର ରେଣ୍ଟ ରିସିପ୍ଟ ସିନା ଚାଷୀ ପାଇବ। ଫେବୃଆରୀ ମାର୍ଚ୍ଚ ଆସିଲେ ଯାଇକିରି ସିନା 26-27ର କଟା ହେବ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଷଡ଼ଯନ୍ତ୍ର କରିକିରି ଚାଷୀମାନଙ୍କୁ ହଇରାଣ କରବାର୍ ଲାଗି ଚାଷୀ ରେଜିଷ୍ଟ୍ରେସନ ସମୟରେ ସେକ୍ରେଟାରୀ ମାନେ 26-27ର ମାଲଗୁଜାରୀ ରସିଦ ଚାଷୀମାନଙ୍କୁ ମାଗୁଛନ୍ତି। ଏବେ କେଉଁଠୁ ଆସିବ ମାଲଗୁଜାରୀ ରସିଦ? ଚାଷୀମାନେ ହଇରାଣ ହେଉଛନ୍ତି। ମୋତେ ରକ୍ସା ପ୍ୟାକ୍ସରୁ ଜଣେ ଗୁରୁଦତ୍ତ ମିଶ୍ର, ଜଣେ ଆମର ଚାଷୀ ଫୋନ୍ କରିକିରି କହୁଥିଲେ। ମୁଁ ଇନକ୍ୱାରି କଲି, ତହସିଲଦାର, ଏଡିଏମ୍ ସମସ୍ତେ ସାଇଲେଣ୍ଟ ରହୁଛନ୍ତି। ଜଣା ପଡ଼ିଲା ଯେ ତାଙ୍କୁ ଆର୍ଆଇ କହିଛନ୍ତି ବୋଲିକିରି। କେଉଁ ଆର୍ଆଇ କହିବେ? ଆର୍ଆଇ କ'ଣ ନିୟମ ବାହାରେ ଯାଉଛନ୍ତି? ଯେଉଁମାନେ ଏଭଳି ହଇରାଣ କରୁଛନ୍ତି ଚାଷୀମାନଙ୍କୁ, ସେମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ କି ଏଥିରୁ ଓହରି ଯାଆନ୍ତୁ। ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ତାରିଖ ଅଛି। ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କର ପୁଣି ତହସିଲ ଅଫିସ ମାନଙ୍କରୁ ସୋନପୁର ଜିଲ୍ଲାରେ କୌଣସି ଆର୍ଆଇ ମାନଙ୍କୁ ଆପଣଙ୍କର ମାଲଗୁଜାରୀ ରସିଦର ଫର୍ମ ବି ଇସ୍ୟୁ ହେଇନି ଏପର୍ଯ୍ୟନ୍ତ। ଚାଷୀ ବାର ଦ୍ୱାର ବୁଲୁଛନ୍ତି, ଚପଲ ଛିଡ଼ି ଯାଉଛି। ରେଜିଷ୍ଟ୍ରେସନ ପାଇଁ ଏତେ ଟାଳଟୁଳ ନୀତି କାହିଁ କରୁଛନ୍ତି ଏମାନେ ଆଜ୍ଞା? ମୁଁ ଦୃଢ଼ ଦାବି କରୁଛି, ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ। ଯେଭଳି ଭାବରେ ଚାଷୀମାନଙ୍କର ରେଜିଷ୍ଟ୍ରେସନକୁ ସରଳୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଚାଷୀମାନଙ୍କୁ ହଇରାଣ ନ କରିବା ପାଇଁ, ଏପଟେ ଆପଣ ହଇରାଣ କରୁଛନ୍ତି। 25-26ର ରେଭିନ୍ୟୁ ରିସିପ୍ଟରେ ନିଶ୍ଚିତ ଭାବରେ ପଞ୍ଜୀକରଣ କରିବା ନିୟମ ଅଛି। 25-26ରେ କରନ୍ତୁ, ନହେଲେ ଆକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।